ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ରୋଷେଇ ଘର ସମ୍ବନ୍ଧୀୟ 10ଟି ଟିପ୍ସ। 1 ନମ୍ବର, ଅଦା ଓ ରସୁଣ ବଟାକୁ ଯଦି ଫ୍ରିଜରେ ରଖି ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଅଦା ଓ ରସୁଣ ବଟାରେ ଲୁଣ ଓ ସୋରିଷ ତେଲ ଗୋଳେଇ ଫ୍ରିଜରେ ରଖନ୍ତୁ। ଏହିପରି ରଖିଲେ ରସୁଣ ଓ ଅଦା ବଟାଟି 5-6 ଦିନ ଯାଏ ତାଜା ରହିବ, ଖରାପ ହେବ ନାହିଁ। ଦ୍ୱିତୀୟ ନମ୍ବରଟି ହେଲା, ଗହମକୁ ଭଲ ରୂପେ ଶୁଖାଇ ଦିଅନ୍ତୁ ଓ ସେଥିରେ ଶୁଖିଲା ନିମପତ୍ର ପକାଇ ଡବା ବନ୍ଦ କରି ରଖନ୍ତୁ। ଏହିପରି କଲେ ଗହମରେ କୌଣସି ପୋକ ଲାଗେ ନାହିଁ। ତୃତୀୟଟି ହେଲା, ଗାଜରକୁ ବେଶୀ ଦିନ ରଖିବାକୁ ଚାହୁଁଥିଲେ ଗାଜରକୁ କାଗଜରେ ଗୁଡ଼ାଇ ଫ୍ରିଜରେ ରଖନ୍ତୁ। ଚତୁର୍ଥଟି ହେଲା, ରସୁଣ ଶୁଖିଗଲେ ଶୁଖିଲା ରସୁଣକୁ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଓ ରସୁଣ ଗୁଣ୍ଡ କରି ରଖନ୍ତୁ। କଞ୍ଚା ରସୁଣ ବଦଳରେ ଗୁଣ୍ଡ ରସୁଣକୁ ମସଲା ଭଳି ବ୍ୟବହାର କରିପାରିବେ। ପଞ୍ଚମଟି ହେଲା, ପୋଦିନା ପତ୍ରକୁ ସତେଜ ରଖିବାକୁ ଚାହୁଁଥିଲେ ପୋଦିନା ପତ୍ରକୁ ପେପରରେ ଗୁଡ଼ାଇ ଫ୍ରିଜରେ ରଖିଲେ ପୋଦିନା ପତ୍ର କିଛି ଦିନ ଯାଏ ସତେଜ ରହିବ। ଷଷ୍ଠଟି ହେଲା, ଗ୍ରାଇଣ୍ଡର ଜାରରେ ଅଳ୍ପ ସୋରିଷ କିମ୍ବା ପୋସ୍ତକକୁ ବାଟି ହୁଏ ନାହିଁ। ତେଣୁ ସୋରିଷ କିମ୍ବା ପୋସ୍ତକକୁ ପାଣି ନ ଦେଇ ଗ୍ରାଇଣ୍ଡିଙ୍ଗ କରନ୍ତୁ ଓ ତାପରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହିପରି ବାଟିଲେ ଭଲ ଭାବରେ ପେଷ୍ଟ ହୋଇଯାଏ। ସପ୍ତମଟି ହେଲା, ତେନ୍ତୁଳିରେ ଲୁଣ ଗୋଳାଇ ରଖିଲେ ତେନ୍ତୁଳି ବହୁତ ଦିନ ରହିବ, ପୋକ ହେବ ନାହିଁ। ଅଷ୍ଟମଟି ହେଲା, ଆଳୁ ସିଝାଇଲା ବେଳେ ସେଥିରେ ଲୁଣ ପକାଇ ଦେବେ, ଦେଖିବେ ଆଳୁ ଶୀଘ୍ର ସିଝିଯିବ। ନବମଟି ହେଲା, ଲଙ୍କାଗୁଣ୍ଡ ବେଶୀ ଦିନ ରହିଲେ ଫିମ୍ପି ମାରିଯାଏ। ତେଣୁ ଲଙ୍କାଗୁଣ୍ଡରେ କିଛି ହେଙ୍ଗୁ ପକାଇ ଗୋଳେଇ ଦେଇ ଠିପି ବନ୍ଦ କରି ରଖନ୍ତୁ। ଏହିପରି କଲେ ଲଙ୍କାଗୁଣ୍ଡ ବହୁତ ଦିନ ରହିବ। ଦଶମଟି ହେଲା, ବାଇଗଣକୁ କାଟି କିଛି ସମୟ ରଖିଲେ କଳା ପଡ଼ିଯାଏ। ତେଣୁ ବାଇଗଣ କାଟି ଲୁଣ କିମ୍ବା ଖାଇବା ସୋଡ଼ା ପାଣିରେ ପକାଇଲେ ବାଇଗଣ କଳା ପଡ଼ିବ ନାହିଁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।